କିନ୍ତୁ ଏଇଥିରେ ମୋର ଜୀବନଟା ହିଁ ପୁରା ପ୍ରତି ମୋମେଣ୍ଟରେ ଯାଇଥିଲା। କିନ୍ତୁ ସେଇଟାରେ କିଛି ମୋ ପାଖେ କେହି ନଥିଲେ, କେବଳ ପତିତ ବାବନ ଥିଲେ। ଆଉ ପତିତ ବାବନ ବାନାଙ୍କ ପାଇଁ ମୁଁ ଆଜି ଜୀବନ ପୁଣି ଫେରିକି ପାଇଛି, ଏଇଟା କହିବି ସତ କଥା। ଆଉ ମୁଁ ଯେଉଁଭଳିଆ ଫିଙ୍ଗି ହେଇକି ପଡ଼ିଥିଲି, ମୁଁ ସମସ୍ତେ ଦେଖୁଥାନ୍ତି କିନ୍ତୁ କେହି ଆଣିପାରିବିନି, କାରଣ ତାଙ୍କ ପ୍ରତି ବି ଜୀବନ ଥାଏ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଖାଲି ଜଣାନ୍ତୁ ଜଣାନ୍ତୁ କହୁଥିଲି। ତାପରେ ଲାଷ୍ଟରେ ମୋତେ ଲାଗିଲା କି ଯା ହଉ, ଏତେ ବାଟ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏତେ ବାଟ ପଡ଼ିକି କେମିତି ଆର କିଛି ହେଲାନି। ବହୁତ ଖୁସି ଲାଗୁଛି, ଆଉ ଯେହେତୁ ଏତେ ଦିନର ସଂଘର୍ଷ ପରେ ଆଜି ବି ଯେଉଁ ଉତ୍ସବ ପାଳନ ହେଉଛି, ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ ମୁଁ ସଫଳ ହେଇକି ଓଡ଼ିଶା ଫେରିଛି। ମାଉଣ୍ଟ ଏଲିଭରେଷ୍ଟ ଏତେ ବଡ଼ ଉଚ୍ଚତମ ଶୃଙ୍ଗ ଯେତେବେଳେ ଆପଣ ଚଢ଼ୁଛନ୍ତି, କ'ଣ କ'ଣ ସବୁ ବାଧାବିଘ୍ନ ଆସୁଛି, କେମିତି ଟ୍ୟାକେଲ୍? ପ୍ରଥମେ ମୁଁ ବାଧାବିଘ୍ନ କହିବି କି ୱେଦର କଣ୍ଡିସନ ବହୁତ ଖରାପ ଥିଲା, ଯେଉଁଟାକି ପ୍ରତି ମୋମେଣ୍ଟରେ ଆମ ପ୍ରତି ମାନେ ବିପଦ ଥିଲା। ଆଉ ତା ପରବର୍ତ୍ତୀ ଆମେ ଦୁଇ ଦିନ ପରେ ଖାଇବା ପ୍ରୋବ୍ଲେମ୍ ଥିଲା। ମାଉଣ୍ଟ ଏଭରେଷ୍ଟ ଯିବା ପାଇଁ ଯେଉଁ ଲାଙ୍ଗୁଏଜ୍ଟା, ରଷିଆନ୍ ଲାଙ୍ଗୁଏଜ୍ ବି ଆମକୁ ଯେଉଁ ଯାଇଥିଲୁ, ବହୁତ କିଛି ସବୁ ବାଧାବିଘ୍ନକୁ ଏଡ଼ାଇ ଲାଷ୍ଟ ଠାକୁରଙ୍କ ଆଶୀର୍ବାଦ ପାଇଁ ସଫଳ ହୋଇକି ଫେରିଛୁ। ବାଧାବିଘ୍ନ ତ ସବୁ କାର୍ଯ୍ୟରେ ଆସୁଛି, କିନ୍ତୁ ଏଇ କାର୍ଯ୍ୟରେ ବି ଆସିଥିଲା। ଆଉ ଖାସ୍ କରି କହିବି କି ସେଇଠି ଆମେ ଗଲା ପରେ ବହୁତ ଆମକୁ ମାନେ ଲାଙ୍ଗୁଏଜ୍ଟା ବହୁତ ପ୍ରୋବ୍ଲେମ୍ ହୋଇଥିଲା, ଲାଙ୍ଗୁଏଜ୍ଠୁ ଆରମ୍ଭ କରି ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ବାଧାବିଘ୍ନ ହୋଇଥିଲା। ଫିର୍ ବି ଲାଗିଥିଲା ଆପଣଙ୍କୁ ଚଢ଼ିବାକୁ ଏବଂ କେବେଠୁ ଆରମ୍ଭ କରିଥିଲେ? ଆମେ 13 ତାରିଖ ପହଞ୍ଚିଲୁ, 14 ତାରିଖ ଦିନ ଆମର ଷ୍ଟାର୍ଟ କରିଥିଲୁ। ଆଉ 15-16 ୱେଦର ବହୁତ ଖରାପ ଥିଲା, 17 ତାରିଖ ରେଷ୍ଟ କରିଥିଲୁ, 18 ତାରିଖରେ ଫାଇନାଲି ଆମେ ସକ୍ସେସ୍ ହୋଇଥିଲୁ। ଯେତେବେଳେ ଆପଣ ଉଚ୍ଚତମ ଶୃଙ୍ଗରେ ଥିଲେ, ଭାବନା କେମିତି ଥିଲା ଆପଣଙ୍କର ଏବଂ କେତେ ଖୁସି? ଯେଉଁ କୁହାଯାଏ କି ସବୁ କାର୍ଯ୍ୟରେ ଲାଷ୍ଟରେ ସଫଳତା ପରେ ଖୁସି ମିଳିଥାଏ, ସେଇଟାରେ ବି ଏମିତି ମୋତେ ବହୁତ ଖୁସି ଲାଗିଥିଲା। ଆଉ ସେଇଠି ମୁଁ ପ୍ରଥମେ ଆଗ ଜଗତାନନ୍ଦ ଚଳନାଥଙ୍କ ପତିତ ବାବନଙ୍କୁ ବାନା ଉଡ଼େଇବା ସହିତ ତିରଙ୍ଗା ବାନା ଉଡ଼େଇକି ଆସିଥିଲି। ମହାପ୍ରଭୁଙ୍କୁ ସ୍ମରଣ କଲା ପରେ କିଛି ଦୈବିକ ଅନୁଭୂତି ଆପଣଙ୍କୁ? ହଁ, ମୋର ଏଇ ବର୍ଷ ମୁଁ ଖାସ୍ କରି ମୁଁ ଛୋଟରୁ ଏପର୍ଯ୍ୟନ୍ତ ବହୁତ ମାନେ ଇଏ ହେଇଛି, କିନ୍ତୁ କିଛି ଅନୁଭୂତି କହିନି। କିନ୍ତୁ ଏଇଥିରେ ମୋର ଜୀବନଟା ହିଁ ପୁରା ପ୍ରତି ମୋମେଣ୍ଟରେ ଯାଇଥିଲା। କିନ୍ତୁ ସେଇଟାରେ କିଛି ମୋ ପାଖେ କେହି ନଥିଲେ, କେବଳ ପତିତ ବାବନ ଥିଲେ। ଆଉ ପତିତ ବାବନ ବାନାଙ୍କ ପାଇଁ ମୁଁ ଆଜି ଜୀବନ ପୁଣି ଫେରିକି ପାଇଛି, ଏଇଟା କହିବି ସତ କଥା। ମହାପ୍ରଭୁଙ୍କ ଅନୁଭୂତି କାରଣ ବହୁତ ୱେଦର କଣ୍ଡିସନ ବହୁତ ଖରାପ ଥିଲା। ଆଉ ମୁଁ ଯେଉଁଭଳିଆ ଫିଙ୍ଗି ହେଇକି ପଡ଼ିଥିଲି, ମୁଁ ସମସ୍ତେ ଦେଖୁଥାନ୍ତି କିନ୍ତୁ କେହି ଆଣିପାରିବିନି, କାରଣ ତାଙ୍କ ପ୍ରତି ବି ଜୀବନ ଥାଏ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଖାଲି ଜଣାନ୍ତୁ ଜଣାନ୍ତୁ କହୁଥିଲି। ତାପରେ ଲାଷ୍ଟରେ ମୋତେ ଲାଗିଲା କି ଯା ହଉ, ଏତେ ବାଟ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏତେ ବାଟ ପଡ଼ିକି କେମିତି ଆର କିଛି ହେଲାନି, ଖାଲି ଗୋଡ଼ ହାତ ଫ୍ରାକ୍ଚର୍ ହେଇଛି। ତାପରେ ରଷିଆନ୍ ପୋଲିସ ଆସିକି ମାନେ ରେସ୍କ୍ୟୁ କଲେ, ସମସ୍ତେ ଆଶ୍ଚର୍ଯ୍ୟ ଯେ ଏ ପିଲା କେମିତି ସେ ଜାଗାରୁ ଉଠିଛି, ସେଇଟା ମୁଁ କହିବି ବଡ଼ ମାନେ ଆଜି ଯାଙ୍କ ଜୀବନର ବଡ଼ ଅନୁଭୂତି ସେଇଟା ମୋର ଅଛି। ମୋତେ ଲାଗିଲା କି ମୋ ପାଖେ ତ କିଛି ନଥିଲା, ମୋ ଜ୍ୟାକେଟ୍ ଭିତରେ ଗୋଟେ ଜଣଙ୍କର ଫଟୋ ଆଉ ଗୀତା, ଆଉ ପାଖେ ଗଲାବେଳକୁ ମୋତେ ଖଣ୍ଡୁଆ ପାଠ ଦେଇଥିଲେ ମୋ ବେକରେ, ବାସ୍ ମୁଁ ସେତିକି ହିଁ ନେଇଥିଲି, ବାସ୍ ସେତିକିରେ ହିଁ ମୁଁ ଜୀବନ ଉଦ୍ଧାର ପାଇଛି। ଇଏ ମୋର ବହୁତ ବଡ଼ ଅନୁଭୂତି କହିବି ଏଥର। ଯେତେବେଳେ ଖୁସି ଲାଗିଲା ମହାପ୍ରଭୁଙ୍କୁ ସ୍ମରଣ କଲା ପରେ କେମିତି ଅନୁଭୂତି କେମିତି ଲାଗିଲା? ସବୁଥିରେ ତ କହିବି କି ନାଇଁ, ଅନୁଭୂତି ତ ବହୁତ ଥିଲା। କେବଳ ପାଟିରେ ଥିଲା ଜୟ ଜଗନ୍ନାଥ, କାରଣ ଆଉ ସେଇଠି କିଛି ଉଠୁ ହିଁ ନଥିଲା, କାରଣ ପବନ ମୁଁ ଯେଉଁ ସାଇଡ଼୍ରେ ପଡ଼ିଥିଲି ପବନଟା ବାଡ଼େ ହେଲେ ମୁଁ ଆହୁରି ପଛକୁ ପଳାଉଥିଲି, ପଛେ ଉଠିବାର ଚାନ୍ସ ହିଁ ନଥିଲା। ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର, ଆପଣଙ୍କ ଭଳି ଯେଉଁ ମହିଳାମାନେ ଚାହାନ୍ତି ବର୍ତ୍ତମାନ ମାଉଣ୍ଟେନିଂ କରିବାକୁ, କ'ଣ ସେମାନଙ୍କୁ ବାର୍ତ୍ତା ରହିବ ଏବଂ ସେମାନେ କେମିତି ଆଗକୁ ଯିବେ? ହଁ, ସେମାନେ ପ୍ରଥମେ ଆଗ ନିଜ ମାନସିକ ସ୍ଥିତି ମାନସିକ ସ୍ତରରେ ଠିକ୍ ରୁହନ୍ତୁ, କାରଣ ବହୁତ କଥା ବହୁତ ଆସିବ। ମାନସିକ ସ୍ଥିତି ଠିକ୍ ରଖିକି ତାପରେ ଶାରୀରିକଠୁ ଆରମ୍ଭ କରି ସବୁ କାର୍ଯ୍ୟ ଯଦି ସଂଘର୍ଷ କରୁଛନ୍ତି ତାହେଲେ ନିଶ୍ଚୟ ସଫଳ ହେବେ।